ରୁକ୍ସନା ମାନଙ୍କର ତାଙ୍କର କେସ୍ରେ ତାଙ୍କର ମା ଆଉ ତାଙ୍କର ଦିଦି ଯେନ୍ ଯେନ୍ କଥା କହିଥିଲେ ସେ ବିଷୟରେ ଗଲା ଭିଡ଼ିଓରେ ମୁଇଁ କହିଥିଲି, ଆଉ ବହୁତ ଭଲ ପଜିଟିଭ କମେଣ୍ଟ ବି କରିଥିଲେ ରୁକୁସୁନା କି ସେମାନେ ଦୋଷ ଦେଉଛନ୍, ଆଉ ହେଇଥିବା ସବୁଯାକ କହୁଥିବେ କେଁ, ବାକି ମର୍ଡ଼ର କରିଥିବା କି ନି କରିଥିବା ବୋଲିକିରି ଏଟା ଆମେ ଜାଣିନି, ହେଟା ପୋଲିସମାନଙ୍କର କାମ, CBIର କାମ, ସେମାନେ ଚେକ୍ କରୁନ୍ କରିଛନ୍ ନି କରିଛନ୍। ଗଲା ଭିଡ଼ିଓଥି ବି ମୁଇଁ କହିନି ଯେ ରୁକୁସୁନା ମାରିଛେ ବୋଲିକିରି, କି ଏଖାନ ବି ନି କହେବାର, ହେଟା ଜଣାପଡ଼ିଲେ ସେଟା କହିବେ। କିନ୍ତୁ ତାହାକେ ଟର୍ଚର୍ କରୁଥିଲା, ମିସବିହେଭ୍ କରୁଥିଲା, ଇସବୁ ଜିନିଷ୍ ଗୁରା ତାଙ୍କର କଥାନୁ ଜଣାପଡ଼ୁଛି ହେନ୍ତା କରୁଥିଲା ବୋଲିକିରି। ତାର୍ପରେ ଜନା ତ ପଡ଼ୁଥିଲା, ମୁଇଁ ୟୁଟ୍ୟୁବ୍ରେ ଏନ୍ତା ଭିଡ଼ିଓ ଗୁଟା ଦେଖୁଥିଲି, ମାନେ ୟୁଟ୍ୟୁବ୍ରେ ଆମେ ଭିଡ଼ିଓ ନାଇଁ ଦେଖୁଥିସୁଁ କେଁ, ବୋଲେ ହେନ୍ତା ରୁକୁସୁନାର ଗୋଟେ ଭିଡ଼ିଓଟେ ବାହାରିଲା, ତମ୍କେ ଦେଖେଇ ଦେଉଛେ। ମୁଇଁ ହେନ୍ତା ଭିଡ଼ିଓ ସେୟାର ନେଇ କରେ, ଫିର୍ ବି କଥା ଏତ୍କି ଦୂର ପଡ଼ିଯାଇଛେ ବୋଲେ ଦେଖେଇ ଲାଗ୍ବା। ବର୍ତ୍ତମାନ ମୋର କଲେଜର ପରିସ୍ଥିତି ଯେନ୍ତା ହେଲା ନା, ମୋର କଲେଜର ପରିସ୍ଥିତି ଦେଖିକରି ମୋର ଖାଲି ଉଠୁଛି ଆର୍ ଠିକୁଛି, ଉଠୁଛି ଆର୍ ଲୁହ ଠିକୁଛି। ତମେ ଖାଲି କ୍ୟା ବୋଲବୋ, ତମେ ଖାଲି କ୍ୟା ବୋଲବୋ, ଶୁଣ ସବୁ ନେବୁ ସେଲ୍ଫି କାଢ ସେଲ୍ଫି ବି ନେବୁ, ଶୁଣ ଖାଲି କ୍ୟା ବୋଲବୋ। ମୁଁ ମାନତା ହୁଁ ପର୍ବ ଦେତି ନାହିଁ କ୍ୟା ଜବାବ ମେରେ ବାତ। ଦେଖି ସାରିଲ ଭିଡ଼ିଓ, ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରୁଥିବ ରୁକୁସୁନା ମାନେ ମା ବହେନ ମାନକେ ଲେଡ଼ିଜ ମାନକେ କେତେ ରେସପେକ୍ଟ ଦଉଛେଟା, ଆଉ ଇ ତାକେ ନଚାବାର ଲାଗି ପଇସା ଦେଇକିରି ଆନବ ଷ୍ଟେଜ ନେକେ, ଆଉ ସେ ମାନେ ଗାନା ଗାଇବା ଇ କରବା, ଆଉ ମାନେ ଏରିଆର ଲେଡ଼ିଜ ମାନକେ ତାର ମନ ଭିତରେ ହେନ୍ତା ଭାବିକିରି ଯିବା। କେତେ ଲୋକ କମେଣ୍ଟ କରୁଛନ୍ ମାନେ ଏନ୍ତା ନୁହେଁ ସେନ୍ତା ନୁହେଁ ବୋଲିକିରି, ଏ ଭିଡ଼ିଓ ଦେଖ କେତେ ଲୋକ କହୁଛନ୍ ଯେ ରୁକୁସୁନାର ତାର କଲ୍ ରେକର୍ଡିଂ ଅଛେ କେଁ। ଭାଇ ରୁକୁସୁନାର ଯଦି କଲ୍ ରେକର୍ଡିଂ ରଖିଦେତେ ଛାଡ଼ି ନେଇ ଦେଇତେ ନ କି, ଆର୍ ରୁକୁସୁନା ହେତ୍କି ବଡ଼ ବଡ଼ କଥା ଲାଗୁଥିତା କି, ତାର୍ ଯଦି ମାନେ କଲ୍ ରେକର୍ଡିଂ ଥିତା ହେଲେ କୁହନ୍ତି ତ ସେ କଥା ହିଁ ନି ଲାଗି, ସେ ବି କହୁଛେ 7 ମାସ ହେଲା ନ ଭେଟ ନି ହେଇ ବୋଲିକିରି, ଆଉ ତାର୍ ତାହାକେ ମାରିଛେ ବୋଲିକିରି ଆମେ ନି କହେବାର୍, ସେମାନେ ମାନେ ତାହାକେ ଲାଗୁଛେ ବୋଲି ସେମାନେ କହୁଛନ୍। ସେଥିର ଭିତରେ ଜୁସ୍ରେ ଜହର ଦେଇଥିଲା କାଣା କହିଥିଲା ଭଲକିରି ତଦନ୍ତ କରାଯାଉ, ସେ ଜୁସ୍ବାଲାକେ ବି ଧରାଯାଉ। ତାର୍ପରେ ହେନ୍ତା ଦେଖୁନ୍ ଦେଖୁନ୍ ଆଉ ଗୋଟେ ଭିଡ଼ିଓ ଦେଖିଲି, ରୁକୁସୁନା ଉମା ଦାକେ ସରି କହୁଥିଲା ଗୋଟେ ଭିଡ଼ିଓଟେ, ଭିଡ଼ିଓଟା ବି ପ୍ଲେ କରିଦେବି, ତମେ ବି ଏଟା ବି ଦେଖିଥିବ। ଯେହେତୁ ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଥିଲା, ମୋର ଲାଇଫ୍ର ସବୁଠୁ ବଡ଼ ଭୁଲ, ଯେ ମୁଇଁ ମୋର ଉମା ଭାଇର ଲାଗି ମାନେ ଉମା ଭାଇର ଏଗେନଷ୍ଟ ବାଗିର ଗୀତଟେ ମୁଁ ବାହାର କରିଦେଇଥିଲି, ସେଥିଲାଗି ମୁଇଁ ମୋର ଉମା ଭାଇକେ ବଡ଼ ଭାଇ ହିସାବରେ ପୁରା ମାନେ ସବମିଟ ମାନେ ଲାଇଭ୍ରେ ଆସିକରି ମୁଇଁ ମାଫି ମାଗୁଛେ ମୋର ଉମା ଭାଇକେ। ଫେର ପାରେ ଦୁଇ ଭାଇ ମିଶି ଯାଇଛୁଁ, ଆଉ ଆଗ୍କେ ବହୁତ ରକିଂ କରମୁ, ଆଉ ବମ୍ଟେ ଫାଟ୍ବା, ଆଉ ଦୁଇ ଭାଇରେ ପୁରା ଜବରଦସ୍ତ ଗୀତଟେ ଆସ୍ବା, ଆଉ ଯେତେ ବି ଉମା ଫ୍ୟାନ୍ ଅଛନ୍ ଯେନ୍ ମାନ୍କେ ମୋର ସେ ଗୀତ ଲାଗି ମାନେ ଦୁଃଖ ମିଳିଥିଲା ସେମାନଙ୍କେ ମୁଇଁ ଦିଲ୍ସେ ସରି ମାଗୁଛେ, ଆଉ ମୋର ଉମା ଭାଇକେ ବି ଆର୍ଥରେ ମୁଇଁ ସରି ମାଗୁଛେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମୋ ଦୁଇ ଭାଇ ସାଙ୍ଗେ ଅଛୁ ଇହାଦେ, ଓ ମାଇ ଗଡ୍, ଆଉ ଆଜି ମୋର ଲାଇଫ୍ର ସବୁଠୁ ଖୁସିର ଦିନ ବି, ଆଉ ମାନେ ଖୁସିରେ ମୋର ମାନେ ଦୁଃଖ ମାନେ ଖୁସିର ଆଁସୁ ବାହାରି ଯିବାର ବେଲି ମୋର, ସେଥିଲାଗି ମୁଇଁ ଯେତେ ବି ଉମା ପେନ୍ ଅଛନ୍ ସମସ୍ତଙ୍କୁ ବହୁତ ବହୁତ ସରି। ଆଉ ମାନେ ଗୋଟେ କଥାରେ ଅଛେ ଯେ ସୁବାକା ଭୁଲା ଅଗର ଶାମକୁ ଘର ଲଟେ ତ ଉସକୁ ଭୁଲା ନେଇ କେତେ, ଆର୍ ଫେର ପରେ ମୁଇଁ ମୋର ଉମା ଭାଇ ସାଙ୍ଗେ ଆସିଛେ, ଆଉ ଉମା ଦ ବେଷ୍ଟ ଆଉ ନମ୍ବର ୱାନ୍ କମ୍ପୋଜର ଅଫ୍ ୱେଷ୍ଟର୍ନ ଓଡ଼ିଶା, ୱେଷ୍ଟର୍ନ ଓଡ଼ିଶା କାଣା ଟୋଟାଲ ଓଡ଼ିଶା, ମୋର ଭାଇ ଯାହା ମ୍ୟୁଜିକ୍ ବାହାର କରସି ସେଟାକେ ଲୋକ ଫଲୋ କରିକରି ତାଙ୍କର ଦାନା ପାଣି ଚଲଉଛନ୍, ଓ ମାଇ ଗଡ୍। ଠିକ୍ ଅଛେ, ବହୁତ ଜଲ୍ଦି ବମ୍ଟେ ଫାଟ୍ବା ଭାଇମାନେ, ୱେଟିଂରେ ରହ, ଦୁଇ ଭାଇ ଦାଦା ମିଶିକରି ବଢ଼ିଆରେ ବମ୍ ଫଟାମୁ ହେଲା, ସମସ୍ତଙ୍କୁ ଦୁଇ ଭାଇ ତରଫରୁ ଆଇ ଲଭ୍ ୟୁ ଅଲ୍ ଅଫ୍ ୟୁ, ଓ ମାଇ ଗଡ୍। କାହିଁ ଲାଗି ସରି କହୁଥିଲା, ତାଙ୍କର ବିଷୟରେ ଗୋଟେ ଗଲତ ଗାନା ବାହାର କରିଦେଇଥିଲା, କାହିଁ ଯଦି ଗଲତ ଗାନା ବାହାର କରିବୁ ରୁକୁସୁନା। ରୁକୁସୁନାର ଗୋଟେ ଭିଡ଼ିଓ ଦେଖୁଥିଲି, ସେ କହୁଥିଲା
एथर एथर भिडियो ये केस बाबद जे मुई बड़ लोक बनीगली मुई एंता करुछे मुझे बड़ सिंगर बनीगली ये हेती लगे मत हखारे केतटा लोक एंता करुछन भाई तु उमाकांत बारिक नु बड़ सिंगर आउकी आमर समलपुर इंडस्ट्री रे तते तो बाबू मुझे चिन्ह चाहे पाँच छः बरस होता कि उमा के उमा दा के मैंने जेभ मुझे गाना सुनबार स्टार्ट करें जेभ मैंने मोर बुद्धि अच्छे हेबुन मुझे जान उमा के उमार गाना शुनुछे उमा दार गाना सुनी सुनिकी बड़ी से आईपॉड आसूला आईपॉड थी उमार गाना शुणुनु मैंने जेभ गाना फाना सुनीचु उमार गाना सुनीचु आम छुआ बेलू जहाँ जना पड़ू रुकुसुना तार निजर मन मन बहुत बड़ सिंगर है बोलिकी भाभी दे उमानु भी बड़े बोलिकी भाभी दे हेते खाने फिर सरी भिडटा इतने बने से कहीं बोले हे गाना बनाला बोले उमा दार फैन मैंने बहुत रागले आउ मैंने बयकट टाइप रले बोले तार गाना हिट करवा लगे से सरी कहला आउ उमा दा एतकी भल अच्छे हेतकी हेलापर भी था तार संगे मिसले आउ देख उमार ना थी हेन्ता ये सब जिनिस नहीं है ना आमर समलपुरी इंडस्ट्री रबुन बड़ सिंगर कहले उमाकांत बारिक पद्मश्री पाई भी कहला ताकर भी हमर हिसाब से बड़ सिंगर आंत उमा दा तापने कही पार जे मोर बड़ सिंगर से मैंने आंत बोलिकी ठीक है भी आंत भी कितु आम मैंने आम जेन आम जेनेसन रिला बेसी पिला उमा दागे भल पाएसन आईटा सत है आउ रुकुसुना के हमें यहाँ चार पाँच बरस कि छः बरस के होता चिन्ह तार आघन मुझे चिन्ह थे कि रुकुसुना तार मन मन मैने से पद्मश्री पाई लिखे लगुचे ताके हेती लगे हखारे जल्दी पुड़ी मरी जाऊन आउ तो सिंगर नीन एकला न अच्छे आर्केस्ट्रा करवार कथा लगुचे तोर भिडियो सब देखुचु भाई हे जैता कथा कहला बोले डबल मिनिंग वाला कथा जेन कहला जेन भिडियो देखाली तुमके हेते खने हे भिडियो तले गोटे कमेंट अच्छे जे जड़े कमेंट कर जातिर प्रकृति यहाँ बोलिक भाई जातिर प्रकृति बिल्कुल भी नुहे यहाँ हूँ मनुष्य प्रकृति तुम जाति लेके के पलिज तमें खराबटे बोल कर जाते खराबटे हेले मैंने न्यूज पेपर फेवर नहीं पढ़वार क्या तुम्हें के पुरोहित मैंने भी तेनता के बलात्कार केस आसुचे तारपर एखे कलकता ने जेन है गणा जातिर थी क्या जातिर दोष है ओहो हईबो जातिर दोष नुहे बो सब मनुष्य दोष है जदि तुम्हें मैंने जानवार लगे चाहू जे तुम्हार परिवार के तुम्हार झी बेटी के केन मैंने केन नजर थी देखुन बोलिक गोटे आईडी टे खुल आज से आईडी रे तुम्हार घर के टुकेल ना थी आईडी खुलब से टुकेल फोटो भी लगाव बहुत सारा फ्रेंड रिक्वेस्ट पठाए पगल बागिर थकी जब एक्स मैंने देखिकी तारपर एक्सेप्ट करब तानु देखब हाय हेलो ठीक अच्छे तारपर के प्रकार मेसेज आसवा आई लव यू तक भी ठीक अच्छे मुझे तुमको भल पाएसी तक भी ठीक अच्छे किंतु हेतकी भी नहीं पूरा डायरेक्ट डायरेक्ट माने पूरा तुमके से वीडियो पठाबे ये करबे असंता गर्मा संता गर्मा बहुत खाली पिला माने बोलिकी कथा नहीं पड़ी माने यंग पिला के पठोचन बोलिकी कथा नहीं पड़ी बुढ़ा बुढ़ी नुक पठोचन मुझे गोटे फेक आईडी खोलिकी ट्राए मारी सारे दे एंता पठान पठाबे जी पागल हो आउ सब मेन जिनिस होचे तुम्हें जहाँकि तुम बंधु बोलिकी भावु थो तुम भाई बोलिकी भावु थो हे मैंने भी पठे थे फ्रेंड रिक्वेस्ट हेले भी हेरा के भी एक्सेप्ट करब तुम सांग बोलिक जेन मन के भावु थो इटा मुई मैने तुमके कहूचे तुम्हें ट्राए कर पार जानी पार्ब जे लोक मैने के नजर थी तुम घर झी बेटी के देखुन जे आकुसुनार तो पूरा तार चलन कथबार्ता तारपर ये भिडियो देखाली तुमके क्या कह कह एंता लोक भरीछन जानलापुर क्या करब से लोक मानक जाकर पिटब क्या तुम एंता कहलु से कहलु बोलिक जानलापुर गोटे काम करब तार नुदूरे रहब तार नुदूरे रहब मैंने ताके बयकट कर तार संगे कथ नहीं लाभ तार संगे किसी लिंक नहीं ना कि निजर मानने घर कथ जानिक नहीं देव ना एंता लोक एंता करवा जानी पार्छ तो यही प्रकार मुई कहली एंता एंता ये रकम करुच्छे ये बयकट करूँ ताके रुकुसुना के नहीं डाकू हमर एरिया थी बोले भाई गोटे कमेंट करछे तार तले हमें डाकुछ तोर क्या फाटुचे माने पूरा से लिखीचे कह तो जेनटा मुझे कहबार लगे नहीं चाहबार तोर क्या फाटुचे ए भाई मुई तते रिक्वेस्ट करी माने तुमके रिक्वेस्ट करी जदि तुम्हें डाकुच डाक तुम्हें तुम घर के भी डाक
ତୁମେ ତାହାକେ ତୁମର ଜାଣା କରୁଛ କର ତୁମେ ରାନ୍ଧିକିରି ଖାଇକି ଦିଅ ଏତି କିଛି ମୋର କହିବାର ନାଇଁନ ମୁଁ ରିକ୍ୱେଷ୍ଟ କରିଥିଲି ତୁମର ଯଦି ଫାଟୁଛି ହେଲେ ଭାଇ ତୋର ଫାଟବା ବୋହେ ଆଇଲେ ପଠେଇଦେବା ତତେ ବୁଝିଲୁ କମେଣ୍ଟ କରୁଛୁ ଯେ ଠିକ୍ ହେ କରଲୁ କରଲୁ ଛାଣ ତତେ ଲାଗ୍ଲା ହେନ୍ତା ଫିର୍ ବି ବୁଝି ଯା ବାଏ ବାଏ ଆଉ ଗୋଟେ କଥା ମନେ ପଡ଼ିଗଲା ମୁଇଁ ଘର ପଲଉଥିଲି ଏଇଟା ଭିଡ଼ିଓ ବନେଇକିରି ଏଖାନେ ମନେ ପଡ଼ିଗଲା ବୋଲି କହିଦେଉଛେଁ ମନୋଜ ମିଶ୍ର ଦାଦା ତମେ କାହାଲେ ଯେ କିଛି ନି କହେବାର୍ ତମେ ଯେତେବେଳେ ଅସୁବିଧା ଟିକେ ଥିଲ ପଶ୍ଚିମ ଓଡ଼ିଶାର ସଭେ ଉଠିକିରି ତମ ସଙ୍ଗେ ଠିଆ ହେଲେ ଆଉ ରୁକ୍ସନାଙ୍କର ସାଙ୍ଗେ ତ ତମେ ତାଙ୍କର ଘର ବି ଯାଇଛ ଧନ୍ୟବାଦ ବି କହିଛ ତମେ ଖାନାପିନା ବି କରିକିରି ଆଇଛ ତାଙ୍କର ମା ଆଉ କହୁଥିଲେ ମନୋଜ ମିଶ୍ର ଆସିଲା ବୋଲେ ହଖାରେ ଏମାନେ ଏନ୍ତା କରିଲେ ବୋଲିକିରି ତୁମର ନାଁ ହେତ୍କି ହେଉଛେ ଆଉ ତୁମର ମୁହଁ ପଦେ ନି କହେବାର୍ ତମେ କାଁ ହେଲା ଯେ ନି କହେବାର୍ ସୋସିଆଲ ମିଡ଼ିଆରେ ତ ତୁମେ ସେ ଫିଲ୍ମ ଫିଲ୍ମର କଥା ସବୁରେ ଲାଗୁଛ ଫିଲ୍ମ ଫିଲ୍ମ ତ ଆମର କାଁ ଯାଉଛେ ଫିଲ୍ମ ଭଲ ବନାଲେ ହିଟ୍ ହେବା ଭଲ ନି ବନାଲେ ଫ୍ଲପ୍ ହେବା ଆଜି ତ ଏଖାନେ ଏନ୍ଟିଆର୍ର ଫିଲ୍ମ ପୁରା ମସ୍ତ ଲାଗୁଥିଲା କିନ୍ତୁ କ୍ଲାଇମାକ୍ସ ଥି ଏନ୍ଟିଆର୍କେ ଏନ୍ଟିଆର୍ ନ ମାରିଦେଇଛେ ନିଜେ ମରିଗଲା ମଜା ନି ଲାଗ୍ଲା ଫିଲ୍ମ ହେଡ଼ବଡ଼ ହିରୋର ଫିଲ୍ମ ବି ମଜା ନି ଲାଗ୍ବାର୍ ତ ଓଡ଼ିଆ ଫିଲ୍ମ କାଣା ଭଲ ବନାଲେ ଭଲ ଲାଗ୍ବା ଏଖାନେ କର୍ମ ବାହାରୁଛେ ହେଟା ଭଲ ଲାଗିପାରେ ଟ୍ରେଲର ଫ୍ରେଲର ତ ମଜା ଲାଗୁ ମାନେ ଭଲ ଲାଗୁଛେ ଗାନାଗ୍ରେ ବି ଭଲ ଲାଗୁଛେ ସେ ଫିଲ୍ମ ଯେନ୍ତା ହଉ ସେନ୍ତା ହଉ ଏତି ତମ୍କେ ହେଲ୍ପ କରି ମାନେ ହେଇଟା ନ ତୁମର ଲାଗି ଆୱାଜ ଉଠେଇଥିଲେ ସେମାନେ ଆଉ ତାହାପରେ ମରିଗଲେ ଆଉ ତୁମେ କିଛି କହିବାରନି ତୁମ ନାଁ ଖାଲି ସଭିଏଁ କହୁଥିଲେ ତ କହୁ ହେରାସମେଣ୍ଟ କରୁଥିଲେ ବାକି ମରି ତ ନିନା ତୁମେ ଠିକ୍ ହେ ନିହା କହ ନିହା କହ ବାକି ଫିର୍ ବି ତୁମେ କିଛି କିଛି କହ ତୁମେ କହ ବୋଲେ ଟିକେ ଅତକା ଭିଉଜ୍ ଯିବା ଆମେ ଏଗୁଡ଼ା କହୁଛୁ ଯେ ଆମର କେତେ ଭିଉଜ୍ ଯିବା କେତେ ଲୋକ ଜାଣିପାରିବେ ତୁମର ଟିକେ ଅତକା ଲୋକ ଜାଣିପାରିବେ ତୁମେ MP କ୍ୟାଣ୍ଡିଡ଼େଟ୍ ବି ହେବ ଆଉ ତୁମେ ଏଇସବୁ କଥା ନି ଲାଗବ ହେଲେ ଛାଡ ଛାଡ଼ ତୁମର ଇଚ୍ଛା ଲାଗବ ହେଲେ ଲାଗ ମୋତେ ଯେନ୍ଟା ଭଲ ମନ ଲାଗ୍ଲା ମୁଇଁ କହିଲି ତୁମକେ ଯେନ୍ଟା ମନ ଲାଗ୍ବା ତୁମେ କହିପାର।